दरमा बंद प्रतिवाद रे मौन धरना एभली एक घटना देखिवा को मिलछि गंजाम जिला आसिका गोष्ठी शिक्षा विभाग रे। एही शिक्षा विभाग अधीन रहिथिबा बेणापाट विद्यालय रो जने सीआरसीसी ओ जने शिक्षयित्री गोष्ठी शिक्षा अधिकारी को कार्यालय सम्मुख रे निर्जल उपवास संग को मौन व्रत करी धारणा देछंती। 15 मासर दरमा बंद कर प्रतिवाद रे सेमाने एही धारणा देछंती। बेणापाट ग्राम विद्यालय शिक्षयित्री मंजुलता जेना ओ सीआरसीसी मनोरंजन पाढ़ी शिक्षा विभाग नाम आनी अभियोग बिना कारण रे 15 मासर दरमा बंद कर सांग को शिक्षक उपस्थान खातारे दस्तखत करने दाबी रे बहुबार विभाग को जणाइथिले मध्य कोनोसी सुफल मिल नथिबा जगु उभय एबे शिक्षा अधिकारी कार्यालय सम्मुखरे धारणा दिछती। खाली धारणा देनाती कहा सह कथा नहेबा पई मध्य उभय निष्पत्ति थिबा बेले न्याय न मिलबा पर्यंत एही धारणा देबे बोली पोस्टर माध्यम रे चेतावनी देछंती। तबे एही अभिनव प्रतिवाद एबे शिक्षा विभाग को अड़ुआ पकाइथिया बेले कहा सह कथा नहेबा प्रशासन पई आउ एक मुंड व्यथार विषय पलटिछि। उभय उपवास रही धारणा देउथिबा हेतु गत मध्यरात्रि रे असुस्थ होई आसिका मेडिकल रे चिकित्सा पई भर्ती होइथिबा मध्य जणा पडिछि। दाबी पूरण नहेबा पर्यंत एभली अनशन जारी रहबो बोली सूचना देछंती उभय शिक्षक ओ शिक्षयित्री। सर आपण परिचयटा मनोरंजन पाढ़ी बेणापाट एक्सप्रेस टीचर कारणपुर सी एस सी। सर आप असुविधा कौन है कहले आमर असुविधा है मंजुलता जेना दीर्घ 15 मस दरमा कर स्कूल कोलाउ कर सैन कर जो दि जाऊनि आर रेगुला अर्डर दि जाऊनि रेगुला अर्डर न दि जा कारण भी कह मोर एरिया टोटाल कर इनक्रिमेंटर एरिया आउ गोटे दिन दरमा बंद अच्छे से आम दीर्घ 15 मस इंटीमेसन करुचु गत मार्च मस धारणा बसलु ये 6 मस होगा कम न कर अनशन गत 2 तारिख रु गांधी जयंती अनशन बस आम अनशन बसला भितर आमर जेहतु बिना खाद्य बिना पानी रही 8 9 बेलू मेडिकल टीम मेडिकल डॉक्टर आ तहसीलदार एंड फोर्स पुलिस फोर्स समस्ते गले आमको पचारे कौन लगुच बीपी टेस्ट कले बीपी कौन अच्छी टेस्ट कले बीपी वीक अच्छे निजे डिक्लेयर कले जावाक बाध्य कले दीदी को बीपी टेस्ट कले से जीवन को कह जबरदस्त कले गाड़ी टेस्ट कले गाड़ी बीपी नर्माल आसला कि आमको ये जबरदस्त आने आर्तमान पर्यटन आम अनशन बस बिना खाद्य बिना पानी के समय बंद रही आप आमर दाबी पूरण होगा पर्यटन दीदी काम सरला पर्यटन आम अनशन चल रहा दीदी आप परिचय आप कौन असुविधा कह 15 मस ଅନ୍ୟପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓଲଟା ଉଭୟଙ୍କ ଉପରେ ଅଭିଯୋଗ ମଧ୍ୟ କରିଛନ୍ତି। କୋଭିଡ୍ ସମୟରେ ସଠିକ୍ ଭାବେ କାର୍ଯ୍ୟରେ ଯୋଗ ନ ଦେବା ହେତୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏହାର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି। ଜଣେ ହେଉଛନ୍ତି ମନୋରଞ୍ଜନ ପାଢ଼ୀ ସିଆର୍ସିସି କାଳଚନ୍ଦ୍ରପୁର ଆଉ ଜଣେ ହେଉଛନ୍ତି ବେଣପଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୁନିୟର ଶିକ୍ଷକ ଶିକ୍ଷୟିତ୍ରୀ କନିଷ୍ଠ ଶିକ୍ଷୟିତ୍ରୀ ସେମାନଙ୍କର ଯେଉଁ ସିଆର୍ସିସି ଅଛନ୍ତି ଯିଏ ତାଙ୍କର ଅଲରେଡ଼ି ସମାଧାନ ହୋଇଯାଇଛି। ତାଙ୍କର ଯାହା ଡ୍ୟୁ ଥିଲା ସବୁ ପେମେଣ୍ଟ କରିବା ପାଇଁ ଟ୍ରେଜେରୀକୁ ବିଲ୍ ପ୍ରୋସେସ୍ କରିବା ପାଇଁ ଦିଆଯାଇଛି। ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ ତୁମେ ତୁମର କାର୍ଯ୍ୟ ସବୁ କରାଯାଉଛି ତୁମେ ଏଥିରୁ କ୍ଷାନ୍ତ ରହିବା ପାଇଁ କିନ୍ତୁ ସେ ପୁନଶ ବସିଛନ୍ତି ଅବମାନନା କରି ଧାରଣାରେ ବସିଛନ୍ତି ଏବଂ ଅନ୍ୟ ଜଣଙ୍କୁ ଉସ୍କେଇକି ମଧ୍ୟ ବସାଇଛନ୍ତି। ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନାଙ୍କ କଥା ତାଙ୍କର କୋଭିଡ଼ ସମୟରେ ସେ ଅନୁପସ୍ଥିତ ଥିଲେ ହେଡ଼କ୍ୱାର୍ଟରରେ ଆଉ ଚିକିତ୍ସିତ ହେଉଥିଲେ ବାହାରେ ପୁରୀ ତାଙ୍କ ନିଜ ବାସସ୍ଥାନରେ ଚିକିତ୍ସିତ ହେଉଥିଲେ ବୋଲି ଲିଖିତ ଭାବେ ଜଣାଇଥିଲେ ଯାହାକି ପୂର୍ବତନ ବିଡ଼ିଓ ସାର୍ ପୂର୍ବତନ ବିଓ ସାର୍ ଜଣାଇଛନ୍ତି ମେଡ଼ିକାଲ ଫିଟନେସ୍ ସହିତ ଜଏନ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଜଣାଯାଇଛି କି ତୁମେ ଜଏନ୍ କର
ତୁମର ଗ୍ରିଭାନ୍ସ ଉପରେ ବିଚାର କରାଯିବ ଏବଂ 26 ତାରିଖରେ ମଧ୍ୟ ମୁଁ ତାଙ୍କୁ ପର୍ସନାଲି ଚିଠି ଦେଇ ହେଡ଼ମାଷ୍ଟରଙ୍କୁ ଜଣାଇଥିଲି ଯେ ସେମାନେ ୱିଦାଉଟ୍ ଏନି ଫିଟନେସ୍ ସାର୍ଟିଫିକେଟ୍ ଦେହକୁ ସେମାନେ ଜଏନ୍ କରିବା ପାଇଁକି କିନ୍ତୁ ସେ ଜଏନ୍ କରିନାହାନ୍ତି ଏବଂ ଧାରଣାରେ ବସିବା ପାଇଁ ଦୃଢ଼ ନିଷ୍ପତ୍ତି କରି ବର୍ତ୍ତମାନ ଆଜି ଧାରଣାରେ ବସିଛନ୍ତି ମଞ୍ଜୁଲତାଙ୍କର ଯାହା ରହିଛି ସେ ପ୍ରପର୍ ଚ୍ୟାନେଲରେ ଗ୍ରିଭାନ୍ସ ରେଜିଷ୍ଟ୍ରେସନ୍ କରାଯିବ ତାଙ୍କୁ କୁହାଯାଇଛି କିନ୍ତୁ ସେମାନେ କ'ଣ ପାଇଁ ବସିଛନ୍ତି ସେମାନେ ହିଁ କହିପାରିବେ ତାଙ୍କର ଯଥାଶୀଘ୍ର ଉପର ସ୍ତରରେ ରହିଛି ଅଧିକାରୀଙ୍କ ସହିତ ପରାମର୍ଶ କରି ଯାହା ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଥିଲା ବହୁତ ଥର ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା କିନ୍ତୁ ସେମାନେ ପୁଣି ଧାରଣାରେ ବସିଛନ୍ତି ନିଶ୍ଚିନ୍ତ ସମସ୍ୟାର ସମାଧାନ କରାଯିବ ବହୁତ ଶୀଘ୍ର କରାଯିବ କେବଳ ଶିକ୍ଷୟତ୍ରୀ ମଞ୍ଜୁଲତା ଜେନାଙ୍କର ସମସ୍ୟା ବହୁତ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିନ୍ତ ଭାବେ ପଦକ୍ଷେପ ନେଉଛୁ ଆଉ ମଧ୍ୟ ତ୍ୱରାନ୍ୱିତ କରିବୁ ବୋଲି ଆଶା କରୁଛୁ ଡିଓ ଡିପିସି ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା ହୋଇଛି ଆଉ ଯଥାଶୀଘ୍ର ପ୍ରୋସେସ୍ କରାଇକି ଯାହା ଆଇନ ଅନୁସାରେ ଯାହା ଅଛି ଗାଇଡ଼ଲାଇନ୍ ଅନୁସାରେ ଯାହା ମାର୍ଗଦର୍ଶିକା ଅନୁସାରେ ଅଛି ସେହି ଅନୁସାରେ ପଦକ୍ଷେପ ନିଆଇ ତାଙ୍କର କରାଯିବ କିନ୍ତୁ ତାଙ୍କୁ ମୁଁ କହୁଛି ସେ ତୁରନ୍ତ ଜଏନ୍ କରନ୍ତୁ ତାକି ତାଙ୍କର ଦରମା ମୁଁ ଦେଇପାରିବି ଜଏନ୍ ନ କରିଲେ କୌଣସି ସେ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ସମ୍ଭବ ନୁହେଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।